ହାଏ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯଦି ଆପଣ ଗୋଟେ ବଢ଼ିଆ ଫୋନ୍ ନେବାକୁ ଚାହୁଁଛନ୍ତି 15,000 ବଜେଟ୍ରେ, ତାହେଲେ ଏଇ ଫୋନ୍କୁ ନିଅନ୍ତୁ। ମୁଁ କହିବି ସବୁଠୁ ମଜା ଆସିବ, ଯେ କେହି ବି ଦେଖିବେ ଆପଣଙ୍କୁ ମଜା ଆସିଯିବ। ସବୁଠୁ ଦମଦାର ଫୋନ୍, ଏତେ କମ୍ ପ୍ରାଇସ୍ରେ ଜବରଦସ୍ତ ଫ୍ଲାଗସିପ୍ ଫୋନ୍ଟିଏ। କାହିଁକିନା ପ୍ରଥମେ ଲୋକ ମୋବାଇଲ୍ ଧୋଇଲେ, ତା'ପରେ ସ୍ମାର୍ଟଫୋନ୍ ଧୋଇଲେ, କିନ୍ତୁ ଇଏ ଆସୁଛି ଫ୍ଲାଗସିପ୍ ଫୋନ୍, ଯାହାର କିଛି ସ୍ପେସିଫିକେସନ୍ ବିଷୟରେ କହିବା। ଯଦି ଆପଣ ଏଇ ଫୋନ୍କୁ ନେଲା ପରେ ଜବରଦସ୍ତ ମଜା ଆସିବ ମୁଁ କହିବି। କାହିଁକିନା 15,000 ହାର ଅଛି ରିଏଲମି ଏକ୍ସ ଏ ଫୋନ୍ର ନାମ ଅଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି ସମସ୍ତେ ଓପୋର ସବ୍ରାଣ୍ଡ। ଏଥିରେ ଆପଣଙ୍କୁ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର୍ ମିଳୁଛି, ତା ସହିତ ଏଠି ଆପଣ ପପ୍ଅପ୍ କ୍ୟାମେରା ମିଳୁଛି, ଯେଉଁଟାକି ଜବରଦସ୍ତ ମଜା ଆସିବ। କ୍ୟାମେରା ଅନ୍ କଲା ମାନେ ପପ୍ଅପ୍ ଉପରକୁ ଆସୁଛି, ଆପଣ ସେଲ୍ଫି ନେଇପାରିବେ। ଯେଉଁଟାକି ପଛପଟେ ଆର ଡୁଏଲ୍ କ୍ୟାମେରା ଅଛି, ଯାହାକି 48 MP କ୍ୟାମେରା, ତା ସହିତ ପଛପଟେ ଆଉ ଗୋଟେ 5 ଡୁଏଲ୍ କ୍ୟାମେରା ମିଳୁଛି, 48+5। ଏମିତିକି ଫ୍ରଣ୍ଟରେ ଆପଣ ଯେଉଁ ପପ୍ଅପ୍ କ୍ୟାମେରା ଅଛି, ସେ 16 MP ଅଛି, ଯେଉଁଥିପାଇଁ ଆପଣ ବଢ଼ିଆ ସହ ଫଟୋ ମଧ୍ୟ ସେଲ୍ଫି ବି ନେଇପାରିବେ। ତା ସହିତ ଖାଲି ସେତିକି ନିଏ, ଇଏ ଯେଉଁ ପପ୍ଅପ୍ ଦେଖୁଥିବେ ସବୁଠୁ ଦମଦାର। ଏମିତିକି ଏଥିରେ ଆପଣ ଭୋକ୍ ଚାର୍ଜ ମଧ୍ୟ ଅଛି, ଯେଉଁଟାକି ଆପଣ ଫାଷ୍ଟ ଚାର୍ଜ ବି ମଧ୍ୟ କରିପାରିବେ। ନର୍ମାଲ୍ ଫୋନ୍ ଯେତେ ସମୟ ଚାର୍ଜ ହେଉଛି, ଇଏ ତା'ର 10 ଗୁଣା ସ୍ପିଡ଼ ମଧ୍ୟ ଫୋନ୍ ବି ଚାର୍ଜ କରିପାରିବ, ତ ବହୁତ ବଢ଼ିଆ ଭାବରେ। ଏମିତିକି ଆର ପ୍ରୋସେସର୍ କଥା କହିବି, ବହୁତ ବଢ଼ିଆ ସାର୍ ପ୍ରୋସେସର୍ ବି ମଧ୍ୟ ରହୁଛି, ସବୁକିଛି A1, ଯେଉଁଟାକି ଆପଣମାନେ ଜାଣିଛନ୍ତି ନଚ୍ ଡିସପ୍ଲେ ଆସିଥାଏ, କିନ୍ତୁ ଏଥିରେ ନଚ୍ ଡିସପ୍ଲେ ନାହିଁ, ଯେଉଁଟାକି ଫ୍ଲାଗସିପ୍ ହେଇଛି, ନଚ୍ ହଟାଇ ଦେଇକି ଡାଇରେକ୍ଟ ରାଉଣ୍ଡ ଖାଇଯାଇଛି। ସବୁଠୁ ବଢ଼ିଆ ଦମଦାର ଫୋନ୍ କହିଲେ ଚଳିବ, ଏତେ 15,000 ବଜେଟ୍ରେ ସବୁଠୁ ଫାଷ୍ଟ କ୍ଲାସ୍ ମୋବାଇଲ୍ ରିଏଲମି ଏକ୍ସ। ଯଦି ମୁଁ କହିବି ଆପଣ କିଣିବା ପାଇଁ ଚାହୁଁଥିବେ, ଏଇ ମୋବାଇଲ୍କୁ ନେଇପାରିବେ, ନିଶ୍ଚିତ ଆପଣଙ୍କ ବହୁତ ସାରା ମଜା ଆସିଯିବ। ଆଉ ଏ ଫୋନ୍ ଆପଣଙ୍କ ହାତରେ ଯେ କେହି ବି ଦେଖିବ, ବହୁତ ମଜା ବି ଆସିବ, ଆପଣଙ୍କୁ ମଧ୍ୟ ଷ୍ଟାଇଲିଶ୍ ବି ଆସିଯିବ। ତ ବାସ୍ ଏଇଥିଲା କିଛି ଇନଫର୍ମେସନ୍ କି ଏମିତି କିଛି ମୋବାଇଲ୍ ଲଞ୍ଚ ହୋଇଯାଇଛି ଇଣ୍ଡିଆ ମାର୍କେଟକୁ, ବହୁତ ଜଲ୍ଦି ଆସିବ। ଚାଇନା ମାର୍କେଟରେ ଲଞ୍ଚ ହୋଇସାରିଲାଣି, ଇଣ୍ଡିଆକୁ ବହୁତ ଜଲ୍ଦି ଆସିବ, ଆଉ ଆପଣମାନେ କିଣିପାରିବେ। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଏମିତି କିଛି ମୋଡ୍ ଥିବ କି ଗୋଟେ ନୂଆ ମୋବାଇଲ୍ ନେବା ପାଇଁ, ତାହେଲେ ଟିକିଏ ୱେଟ୍ କରିନିଅନ୍ତୁ। ଏଇ ଫୋନ୍ ବହୁତ ଦମଦାର ହେବାକୁ ଯାଉଛି 15,000 ବଜେଟ୍ରେ, ପପ୍ଅପ୍ କ୍ୟାମେରା ସହିତ, ଏକଦମ 48 MP କ୍ୟାମେରା ସହିତ, ଭୋକ୍ ଫାଷ୍ଟ ଚାର୍ଜ ସହିତ ବି ଦମଦାର କହିଲେ ଚଳିବ, ଯେଉଁଟାକି ରିଏଲମି ଏକ୍ସ। ବାସ୍ ଏଇଥିଲା ଛୋଟିଆ ଇନଫର୍ମେସନ୍ ଆପଣଙ୍କ ପାଇଁ, ଲଞ୍ଚ ହେଇଛି, ଯଦି ଆପଣ କିଣିବାକୁ ଚାହୁଁଛନ୍ତି ନିହାତି ୱେଟ୍ କରନ୍ତୁ। ଯଦି ପାରୁଛନ୍ତି ନିଜ ସାଙ୍ଗକୁ ସେୟାରିଂ କରି ଏହି କଥାକୁ ଜଣାଇ ଦିଅନ୍ତୁ, ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।